ସିଏ ଶୃଙ୍ଗି ଆଦି କଲା କଣ ଚାଲିଲା ମହାରାଜଙ୍କ ପାଖ ମହାରାଜ ପରୀକ୍ଷିତ ପାଖକୁ ଯେତେବେଳେ ଯାଉଛି ଋଷି ଓଳାରେ ଏଇ ଯୋଉ ପଚା ସର୍ପର ମାଲିଆର କଣ ତାକୁ ଟିକେ ନିନ୍ଦା ସେ ମନ ଭିତରେ ବିଚାର କଲେ ମୁଁ କି କର୍ମ କଲି ଆଜି କି କର୍ମ କଲି ମାଧବୀ ମଣ୍ଡପରେ ରାଣୀ ସଙ୍ଗତରେ ଅଛନ୍ତି ଏଇ ସମୟରେ ଯାଇକି ପହଞ୍ଚିଲେ ଜଣେ ଗୌରିକ ବସ୍ତ୍ରଧାରୀ ବାବା ମହାରାଜ ଯେତେବେଳେ ଅଛନ୍ତି କୋଉଠି ମାଧବୀ ମଣ୍ଡପରେ ମାଧବୀ ମଣ୍ଡପକୁ ଯେତେବେଳେ ଯାତ୍ରା କଲେ Yeah!
পূর্বরু जाया जदि स्त्री नथिबो मा थिबो ओहो
স্ত্রী রূপরে আসে মা মানে চণ্ডীর গোটে পদ আছে যা দেবী সর্বভূতেষু জায়া রূপে স্ত্রী বেড়ে বেড়ে মা রূপরে আসে মা বেড়ে বেড়ে স্ত্রী রূপরে আসে বলি আম পুরাণ ইহা প্রমাণ দৌছি শিলারোহণ পর্ব অছি আম বেদী উপরে পুরুষ রখিব তা বাম পাদ স্ত্রী ডান হাতরে ধরিব স্ত্রী রখিব বাম পাদ পুরুষ ডান হাতরে ধরিব কোন জিমেট নেইছি বলি কইব পূর্ব জন্মে স্থিত মাতা Oh,
ପାତିର ଆଉ ବହିରେ ପାଠ ନାହିଁ ବହି କିଅ ନେଇଛୁ ପରୀକ୍ଷା ଆଗରେ ବହି କିଅ ନେଇଛୁ ଲକ୍ଷ୍ୟ ଅଛି କ୍ରିକେଟ ଖେଳିବା କଥା ହଁ ଶ୍ରୀଲଙ୍କା ଇଣ୍ଡିଆ କଣ ଆଜି ସିରିଜ ବିଜୟ ହେଲା କି ନାହିଁ ମୁଁ ଜାଣିପାରୁ ଆଜ୍ଞା ପନ୍ଦର ଦିନ କୋଡ଼ିଏ ଦିନ ସେ ବହି କିଅ ନେଲେ ହବ କଣ ବହି କିଏ ଅନେଇବା ଅନ୍ୟ କଥା ଚିନ୍ତା କରିବା ବାପା ମା ଜରୁରୀ ବହିରେ ପାଠ ଅଛି ପାଠ କହୁଛି ମନ ମନା ଭବ ଗୀତାରେ ଅଛି ମନ ମନା ଭବ ମଦ ଭକ୍ତା ମଜା ଆଦି ବୋଲେ ମନର ମୂଳେ ଆଜ୍ଞା
କୁମ୍ପି ମହାରାଜ ପରୀକ୍ଷିତ ଗଙ୍ଗା ନଦୀ ତଟରେ ବସିଛନ୍ତି। ସେଟା ଟିକେ ଘଟଣାକୁ ଲକ୍ଷ୍ୟ ଦିଅନ୍ତୁ। ବୋଲେ ଈଶ୍ୱର ବୋଲନ୍ତି ତୁମେ ଶୁଣବ ପାର अधिकरु अधिक पाला देखिबा पई आमो चैनल सब्सक्राइब करंतु।